ନମସ୍କାର, ସଂକେତ ଟିଭି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ଅବସରରେ ଯୁବ ନେତା ତଥା 26 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ଗଗନ ଓଝାଙ୍କର ଆମ ଚ୍ୟାନେଲ ମାଧ୍ୟମରେ କଟକବାସୀ ତଥା ଓଡ଼ିଶାବାସୀଙ୍କ ପାଇଁ କିଛି ବାର୍ତ୍ତା। ଦୋଳ ପୂର୍ଣ୍ଣମୀ ଓ ହୋଲି ପାଇଁ କଟକବାସୀ ତଥା ଓଡ଼ିଶାବାସୀଙ୍କୁ ଆପଣଙ୍କ କି ବାର୍ତ୍ତା ରହିବ? ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆନ୍ତରିକ ସହିତ ଜଣାଇବା ପାଇଁ ଚାହୁଁଛି, ରଙ୍ଗର ପର୍ବ ଏ ଯେଉଁ ହୋଲିର ଉତ୍ସବ ଏବେ ଚାଲିଛି, ଆମେ ତାଙ୍କୁ ସମସ୍ତେ ଅତି ଧୁମଧାମରେ ପାଳନ କରିବା, କିନ୍ତୁ ଅତି ସତର୍କତାର ସହିତ ପାଳନ କରିବା ନିହାତି ଆବଶ୍ୟକ। କାରଣ ଏଠି ଏକ ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ବୟସ୍କା ଲୋକ ପର୍ଯ୍ୟନ୍ତ ଆମେ ହୋଲିକୁ ସେଲିବ୍ରେସନ୍ କରିଥାଉ। ତ ନିହାତି ଭାବେ ଆମେ ହୋଲିକୁ ସେଲିବ୍ରେସନ୍ କରିବା, କାରଣ ଏହା ହେଉଛି ଆମର ଐତିହ୍ୟ, ପରମ୍ପରା। ଆକୁ କେବେ ଭୁଲିଯିବା ଉଚିତ ନୁହେଁ। କିଛି ଲୋକ ଅଛନ୍ତି, ହୋଲିରେ ହାତ ରଙ୍ଗ ହେଇଯିବ ବୋଲି ଘରେ ଲୁଚିକି ରହୁଛନ୍ତି। ମୁଁ ସେ ବନ୍ଧୁମାନଙ୍କୁ ବି ଅନୁରୋଧ କରିବି, କେବେ ସେମିତି ଭାବିବାନି। କାରଣ ଆମ ପୂର୍ବପୁରୁଷରୁ ମଧ୍ୟ ଆମ ବାପା ଜେଜେମାନେ ମଧ୍ୟ ହୋଲିକୁ ସେଲିବ୍ରେସନ୍ କରୁଥିଲେ। ଏବେ ବହୁତ ଭଲ ରଙ୍ଗ ମଧ୍ୟ ଆସୁଛି। ଆମେ ହେଇଥାଇପାରେ, ଆମେ ଅଭିରରେ, ଭଲ ଅଭିରରେ ଆମେ ପରସ୍ପରକୁ ଆଲିଙ୍ଗନ କରିବା ସହିତ ଏ ରଙ୍ଗର ଟିପା ମାରିବା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଆନ୍ତରିକ ସହିତ ଆମେ ହୋଲିକୁ ସେଲିବ୍ରେସନ୍ କରିବା। ନିହାତି ଭାବେ ବଡ଼ମାନଙ୍କୁ ସେଦିନ ଆମେ ଆଶୀର୍ବାଦ ମଧ୍ୟ ନେବା। ତାଙ୍କ ପାଦ ତଳେ ଯଦି ଆମେ ପାରିବା ଟିକେ ନାକୁ ଅଭିର ଦେଇକି ତାଙ୍କୁ ଆଶୀର୍ବାଦ ତାଙ୍କଠୁ ନେଇପାରିବା, ନିହାତି ଭାବେ ଆଗାମୀ ଦିନ ପାଇଁ ଆମକୁ ଆଶୀର୍ବାଦର ସୋପାନରେ ପହଞ୍ଚେଇବ। ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ହୋଲିର ଆନ୍ତରିକତା ଅଭିନନ୍ଦନ ଜଣାଇବା ସହିତ ଆପଣମାନଙ୍କ ମଧ୍ୟ ଆଗରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।